नमस्कार प्रणाम ओडिशारे एक सतेज शुभ सकाळ रे आपण मानंकु स्वागत करूछि मु सोनालिन नमस्कार मु शुभश्री महापात्र आपण मानंकु स्वागत करूछि आजर अध्याय को आज भी सबुदिन भली दिनर विशेषत्व रहूछि इतिहास अछि विशेष जन्मदिन अछि भल खबर सांग को आपण पठेथिबा जन्मदिन मध्य रहिछि ताहाले देरी न करी चालंतु आरंभ करबा आजर प्रणाम ओडिशा तबे दर्शक बंधु आज आम प्रणाम ओडिशार अतिथि होती जड़े खास अतिथि अच्छा प्रख्यात निर्देशक तथा ओडिशा संगीत नाटक एकाडेमी सचिव प्रबोध रथ सार अच्छा चलते स्वागत करवा सार स्वागत नमस्कार नमस्कार केमती अच्छा सर सकाल समय एकदम ठीक ठाक काल राति टिके तातीर टिके मुक्ति मिलला भुवनेश्वर टिके वर्षा हला आउ मन एक्चुअली आपण जेमती स्वागत कले भलो लागिला सर आज हम सेट को आसी के आपण को केमती लागुचे बहुत भलो लागुचे निश्चित भाबरे नंदीघोष टीवी मो पई गोटे आपणार टीवी आउ सबबेले मु नंदीघोष टीवी को भलो पाए से सकाळर मुहूर्त आपणकर केमती आरंभ हुए सकाळर मुहूर्त निश्चित भाबरे उठला परे सेजर किछि मिनिट रही चिंता करे जे मो कला संस्कृति विषय रे सारा ओडिसार कला संस्कृति विषय रे आज कोन करि परिबी एवं तापरे नित्यदिनिया कार्यक्रम मॉर्निंग वॉक ब्रेकफास्ट ऑफिस काम सर जेमिते आमे इंट्रोडक्शन रे आपणकु रो जा परिचय देउथुलु जे प्रख्यात निर्देशक उत्कल संगीत नाटक एकाडेमी सचिव ता सहित आपण निर्देशक अभिनेता इत्ते गुडिए कलार अधिकारी आपण आपणकु को ना रे संबोधन कले बा केमिति संबोधन कले आपण भावंती सीटा मो पई प्रयोज्य बोली मो पई नाट्य शिल्पी अच्छा दैट इज द बिगिनिंग एंड दैट इज द एंड गुडे नाट्य शिल्पी भाव रे जदि मते आपण परिचय प्रदान करिवे ताहले ताटू भलो परिचय मु बोधे पाइबिनी आज्ञा सर ओडिशा नाटक संगीत एकाडेमी सचिव दायित्व रे आपण अछंती कौन सर आग को आपणकर स्वप्न देखी या को नहीं कि विकास कौन करिवे को क्षेत्र को आपण गुरुत्व देबे देखंतु गत जनवरी 20 तारीख रे मु दायित्व ग्रहण कली ओडिशा संगीत नाटक एकेडमी रो सचिव भाव रे ठीक मासे दुई मास काम करिछु महामारी कोरोना आपण समस्त जानती आम समस्त को ग्रास कला तथापि एई परिस्थिति रे एई प्रतिकूल परिस्थिति रे आमे चेष्टा कलु समस्त कलाकार को साउटिया पई आमे वर्चुअल माध्यम रे विभिन्न कार्यक्रम आयोजन कलु एवं पुस्तक प्रकाशन उपरे गुरुत्व देलु जे जे 2000 मसिया पर ठारु ओडिशा संगीत नाटक एकेडमी रे प्रकाशन बंद हेथिला ता उपरे आमे गुरुत्व देलु एवं गुटे अभिलेखागार गुटे ऑडियो विजुअल आर्काइव प्रतिष्ठा करिचु आमे एकेडमी भितरे एवं जो कलाकार माने विगत दिन मानकरे तांकर कलाकृति पई ओडिशा संगीत नाटक एकेडमी द्वारा सम्मानित होइचंती सेमानकर कलाकृति को आमे सही आर्काइव रे साउंटी रखिचु भविष्य पीढ़ी पाई जो माने भी ओडिसी हो लोककला हो नाटक हो संगीत हो निज निज को करियर करिया लागि चाहिबे ताहले सही महापुरुष माने सही कलाकार मानक द्वारा अनुप्राणित होई से माने किछि तांकर कला नैपुण्यता को आउ किछि पाद बढ़े पारिबे से उद्देश्य रे एकेडमी रो तार कार्यक्रम जारी रखिथिला एवं एई जनवरी रु मार्च भितरे मध्य आमे गुड़ाए कार्यक्रम सारा ओडिशा रे करिचे आगु को मध्य सर बहुत किछि स्वप्न देखछन किंतु सर आलोचना करबा मंच नाटक रु धीरे धीरे निर्देशना दायित्व एई जो भार आपण संभालिले मंच नाटक रे अभिनय करु करु निर्देशना क्षेत्र को आपण कर सर केमती मन पड़िला मो एक्चुअली गुटे नाटक परिवार रे जन्म ग्रहण करछि मो बापा नाट्य रश्मि प्रफुल्ल रथ सीए आम पिलाटी दिन रु घरे ही नाटक देखुचु आउ जेते बेले मंच नाटक मु भवानीपाटना सहर रे पाठ पढ़ला बेले आम नाटक अभिनय करथुलु धीरे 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 मोर नाटक प्रति जेते बेले सब पड़ी हे मोर सब बाहक माने चारि छक भली प्रतिष्ठित नाटक जेते बेले मु अभिनय कली तापर परे निर्देशना दायित्व नेली एवं निर्देशना दायित्व नेला परे आम दिल्ली कलिकता भुवनेश्वर ब्रह्मपुर राउरकेला भवानीपाटना बलांगीर अनेक जगार आम आम नाटक मंचस्थ करिछु एवं थिएटर इज दि आपण मान समस्त जानते मिरर ऑफ दि सोसाइटी आपण जितेबेले नाटक सहित मु आपण दुई जन को भी अनुरोध करछि नाटक सहित बजंतु देखि परिबे तार मजा कोन समाज रे आज कोन घटुछि आपण जेंति कहि गले जे कोरोना महामारी टीका समस्त को देबा आवश्यकता अछि तो
ଏଇଟା ଗୋଟେ ଛୋଟିଆ ଜିନିଷ ମୁଁ କହିଲି ଦ୍ୟାଟ୍ କ୍ୟାନ୍ ବି ରିଫ୍ଲେକ୍ଟେଡ୍ ଅନ୍ ଷ୍ଟେଜ୍ ଯେ ଆମେ କରୋନାର ଭୟାବହତାକୁ କେମିତି ମାନସିକତା ସ୍ତରରେ ଦୂରେଇ ସାର୍ ଯେଉଁ ଜିନିଷ ଗୁଡ଼ାକ ଘଟୁଛି ତାକୁ ଆପଣ ନାଟକ ମାଧ୍ୟମରେ ରୂପାନ୍ତରିତ କରିଥାନ୍ତି, ପ୍ରତ୍ୟେକଟି ଦର୍ଶକ ତାକୁ ଉପଲବ୍ଧି କରିଥାଏ, କିନ୍ତୁ ସାମଗ୍ରିକ ଭାବରେ ଦେଖିବା ପାଇଁ ଗଲେ ଶ୍ରୀଯୁକ୍ତ ରଥ ଆପଣ ନାଟକକୁ ନେଇକି କ'ଣ କହିବେ? କାରଣ ସମାଜରେ ଆର ସ୍ଥିତି ବର୍ତ୍ତମାନ ସମୟରେ କ'ଣ, ଆଦୃତି କେତେ ଲାଭ କରୁଛି, କେଉଁଠି ନା କେଉଁଠି ନାଟକ ପ୍ରତି ଲୋକଙ୍କର ଆନ୍ତରିକତା କମୁଛି ବୋଲି ଭାବିବେ, ଦର୍ଶକଙ୍କର ଭିଡ଼ ରହୁନାହିଁ ବୋଲି କହିବା? ବିଲକୁଲ ନାହିଁ, ମୁଁ ସେଇ କଥା ଆପଣଙ୍କ ସହିତ କେବେ ବି ଏକମତ ହେବି ନାହିଁ। ନାଟକକୁ ଧୀରେ ଧୀରେ ଲୋକ ଭଲ ପାଇବା ଆରମ୍ଭ କଲେଣି ଏବଂ ସାର୍ ଏ କଥା ଏଥିପାଇଁ ବି ଉଠୁଛି, ଆପଣ ଦେଖିବେ ଯାତ୍ରା କଥା କୁହନ୍ତୁ, ଯେଉଁଠି ଫିଲ୍ମ ଥିଏଟରକୁ ଯାଇ ଲୋକ ଦେଖନ୍ତି, ଲୋକଙ୍କର ଯେଉଁ ଗହଳି ଜମେ, ଅଧିକ ଟଙ୍କାରେ ଟିକେଟ୍ ମଧ୍ୟ କିଣୁଛନ୍ତି, କିନ୍ତୁ ସେ କ୍ଷେତ୍ରରେ କେଉଁଠି ନା କେଉଁଠି ଟିକେ ତ କମି ରହିଯାଉଛି। ଏଇ ଶବ୍ଦଟା ଯେଉଁ ଆପଣ ପ୍ରୟୋଗ କଲେ ଟଙ୍କା ଦେଇ କିଣନ୍ତି, ସେଇଠି କମି ରହିଯାଉଛି। ଲୋକ ଟଙ୍କା ଦେଇ ସିନେମା ଯିବେ, ଲୋକ ଟଙ୍କା ଦେଇ ଯାତ୍ରା ଯିବେ, କିନ୍ତୁ ଲୋକ ଟଙ୍କା ଦେଇ ନାଟକ ଦେଖିବେ? ଆମକୁ ସେଇ ମାନସିକତାକୁ ପରିବର୍ତ୍ତନର ଆବଶ୍ୟକତା ଅଛି। ଯେତେବେଳେ ଲୋକ ଟଙ୍କା ଦେଇଯିବେ ତାର ଭାଲ୍ୟୁ ସିଷ୍ଟମଟା ବଢ଼ିଯିବ, ତାର ଭାଲ୍ୟୁ ଆଡ଼େଡ଼୍ ଯେଉଁ କହନ୍ତି ତାର ପ୍ରାସଙ୍ଗିକତା ବଢ଼ିଯିବ, ଯେଉଁଠିକି ଆମେ କିଛି ମାତ୍ରାରେ ପଛେଇଛୁ ଏବଂ ଆମେ ସାରା ଓଡ଼ିଶାର ସମସ୍ତ ନାଟ୍ୟବିତ୍ ଏ ଦିଗରେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଆମେ ସମସ୍ତେ ଯତ୍ନବାନ ବି ଅଛୁ। ଆଗାମୀ ଦିନରେ ନାଟକକୁ ଯଦି କିଏ କ୍ୟାରିୟର କରିବ, କେମିତି କିଛି ଆୟ କରିପାରିବ ଏବଂ ଏଇଭଳି ଗୋଟିଏ ମହାନ କଳା ଭିତରେ ନିଜକୁ ମଜେଇକରି ତାର ଜୀବନ ଆଉ ଜୀବିକା ବିଗତ ବର୍ଷର ଯଦି ଚିତ୍ର ଦେଖିବା, କୋଭିଡ୍ ସମୟରେ ଅନେକ କଳାକାର କେମିତି ଜୀବିକା ହରେଇଲେ, ରାଜରାସ୍ତାକୁ ଆସିଲେ, ପ୍ରତିବାଦ କଲେ ଯେ ଆମକୁ ପୁଣି ଥରେ ନାଟକ କରିବା ପାଇଁ ବା ଅଭିନୟ କରିବା ପାଇଁ ଆମର ସେ ଧାରାକୁ ବଜାୟ ରଖନ୍ତୁ। ଏହା ସହିତ ଏଇ ବର୍ଷ ମଧ୍ୟ ଦେଖୁଛୁ ସେକେଣ୍ଡ ୱେଭ୍ ଆରମ୍ଭ ହୋଇଯାଇଛି କୋଭିଡ୍ର, ସେଠି ମଧ୍ୟ କିଛି କଳାକାର ପ୍ରଭାବିତ ହେଉଛନ୍ତି। କଳାକାରଙ୍କର ଯେଉଁଟା ଆପଣ କହୁଛନ୍ତି ଯେ ଅନେକ କଳାକାର ଆଗେଇ ଆସନ୍ତୁ, ନା କରନ୍ତୁ, ଜୀବନ ଜୀବିକା ତାଙ୍କର ଆଗକୁ ବଢ଼ୁ, କିନ୍ତୁ କିଛି କଳାକାରଙ୍କ ଅଭିଯୋଗ ରହୁଛି ଯେ ଅଭିନୟ କଲେ ପେଟ ପୋଷି ହେବନି, ପରିବାର ଚଳି ହେବନି। ମୁଁ ଆପଣଙ୍କ ସହିତ ପୁରାପୁରି ଭାବରେ ଏକମତ, ଅଭିନୟ କଲେ ପେଟ ମାନେ ନିଜର ପରିବାର ଚଳେଇ ପାରିବେନି, କିନ୍ତୁ ଆମକୁ ସେଇଭଳିଆ ଗୋଟେ ପରିସ୍ଥିତି, ସେଇଭଳିଆ ଗୋଟେ ବାତାବରଣ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରୋସେସ୍। ଆପଣ ଦେଖନ୍ତୁ ଏଇ ମହାମାରୀ କରୋନା ପରେ ପରେ ଆମେ April 1 ଆମ ସରକାରଙ୍କ ଦ୍ୱାରା ଘୋଷିତ ନାଟ୍ୟଧାରା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ April 1, 2, ଆଉ 3, କିନ୍ତୁ ପୁଣି ଆମେ ବନ୍ଦ କରିବା ପାଇଁ ବାଧ୍ୟ ହେଲୁ। ଆମେ ଆକ୍ଚୁଆଲି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଗୋଟିଏ ଯୋଜନାରେ ଅଛି ଯେ ଗୋଟେ ରିପେରଟୋରୀ କରିବା ପାଇଁ, ଗୋଟେ ଥିଏଟର ରିପେରଟୋରୀ କରିବା ପାଇଁ। ତାଦ୍ୱାରା କ'ଣ ହେବ, ଯେଉଁମାନେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ କରୁଛନ୍ତି କିମ୍ବା ଯେଉଁମାନେ କଳାକାରମାନେ ନିଜର କ୍ୟାରିୟରକୁ ନାଟକରେ ଆଗେଇ ନେବା ପାଇଁ ଚାହୁଁଛନ୍ତି, ସେଇ ଯେମିତି ଅନ୍ୟାନ୍ୟ ପ୍ରଦେଶରେ ଅଛି, ଭୋପାଳରେ ଅଛି, ଆପଣଙ୍କର କଲିକତାରେ ଅଛି, ଆପଣଙ୍କର ନୂଆଦିଲ୍ଲୀରେ ଅଛି, ମଣିପୁରରେ ଅଛି, ବେଙ୍ଗାଲୋରରେ ଅଛି, ସେଇ ରିପେରଟୋରୀ କଲେ ଆଟ୍ଲିଷ୍ଟ ଦୋଜ୍ ହୁ ଆର୍ କିନ୍ ଟୁ ଲିଡ୍ ଦେୟାର କ୍ୟାରିୟର, ଯେଉଁମାନେ ଅତି ଆଗ୍ରହ ପ୍ରକାଶ କରିବେ ତାଙ୍କ କ୍ୟାରିୟରକୁ ନାଟକରେ ଲିଡ୍ କରିବା ପାଇଁ, ସେଠି ଆୟ ବ୍ୟୟ କିଛି କରିପାରିବେ। ଆଜ୍ଞା, ଯେଉଁ କଥା ସାର୍ ଆପଣ ଏବେ କହିଲେ କି ଅନ୍ୟ ରାଜ୍ୟରେ ମଧ୍ୟ ଦେଖୁଛେ ସେମାନଙ୍କର ଲୋକ କଳା ସଂସ୍କୃତି ପରମ୍ପରାକୁ କେମିତି ସମସ୍ତେ ଜାଣିବେ ସେ ପ୍ରୟାସ କରାଯାଉଛି, ଆମ ସରକାର ମଧ୍ୟ ସେ କଥାକୁ ମଧ୍ୟ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି, ସେ ତତ୍ପରତା ପ୍ରକାଶ ପାଉଛି, କିନ୍ତୁ କେଉଁଠି ନା କେଉଁଠି ସେ ଟିକେ ତ କମି ରହୁଛି କି ଲାଗୁଛି? ନା ନା, କମି ତ ନିଶ୍ଚିତ ଭାବରେ ରହୁଛି। ଆମେ ଦେଖନ୍ତୁ ସାରା ଓଡ଼ିଶାରେ ଆମ ଓଡ଼ିଶା ହେଉଛି ଗୋଟିଏ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଆପଣ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ନିଆରା ସେଇଟା ଗୋଟିଏ ଢଙ୍ଗରେ ଚାଲିଛି, ଉପକୂଳ ଅଞ୍ଚଳରେ ଗୋଟିଏ ପ୍ରକାର ଚାଲିଛି, ଆପଣ ଯଦି ବାଲେଶ୍ୱର ଭଦ୍ରକ ବାରିପଦା ପଟେ ପଳେଇବେ ତାର କଳା ସଂସ୍କୃତି ଅଲଗା, ଏପଟେ କୋରାପୁଟକୁ ପଳେଇବେ ଦେଶିଆ ସଂସ୍କୃତି ଅଲଗା। ତ ସାରା ଓଡ଼ିଶାର କଳା ସଂସ୍କୃତିକୁ କେମିତି ଗୋଟିଏ ପ୍ଲାଟଫର୍ମରେ ଆଣି ତାକୁ ସେମାନଙ୍କର ଦିଗ ଦେଖାଇବା ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସେ ଦିଗରେ ବହୁତ ଯତ୍ନବାନ ଏବଂ ତତ୍ପରତା ପ୍ରକାଶ କରୁଛି। ଆପଣ ଜାଣି ଖୁସି ହେବେ ଯେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଗୋଟେ ଦୀକ୍ଷାନ୍ତ ବୋଲି ଗୋଟେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ଆମ ଶିଳ୍ପୀ ଆମ ଗର୍ବ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଦୀକ୍ଷାନ୍ତ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ଏଇ ଯେଉଁ ଡାଇଂ ଆର୍ଟ ଫର୍ମ ଗୁଡ଼ାକ, ଯେମିତି ଆପଣ କହିଲେ ଘୋଡ଼ା ନାଚ ହେଲା କଟକର, ପ୍ରହ୍ଲାଦ ନାଟକ ହେଲା ଗଞ୍ଜାମର, ଆପଣଙ୍କର ସମ୍ପ୍ରଦାୟ ହେଲା ବରଗଡ଼ ଜିଲ୍ଲାର, ବନାବାଡ଼ି ହେଲା କଳାହାଣ୍ଡିର, ଦୁରିଆ ଡ୍ୟାନ୍ସ ହେଲା କୋରାପୁଟ ଜିଲ୍ଲାର। ଏଇ ଆର୍ଟ ଫର୍ମକୁ ଆମେ ଗୁରୁ ଶିଷ୍ୟ ପରମ୍ପରାରେ ତାକୁ କେମିତି ବଞ୍ଚେଇ ରଖିବୁ ଏବଂ ଗୁରୁଙ୍କୁ ଷ୍ଟାଇପେଣ୍ଡ ଦେବୁ, ଶିଷ୍ୟକୁ ଷ୍ଟାଇପେଣ୍ଡ ଦେବୁ, ଆଟ୍ଲିଷ୍ଟ 10 ଶିଷ୍ୟ ଯଦି ତାଲିମ ପ୍ରାପ୍ତ ହେବେ 3 ତ ବଞ୍ଚିବେ ଆଗାମୀ ପିଢ଼ି ପାଇଁ। ସେ ଦିଗରେ ଆମେ ଯତ୍ନବାନ ହେଇଛୁ ଏବଂ 30 ଜିଲ୍ଲାର ବିଭିନ୍ନ ଲୋକକଳାକୁ ଡାଇଂ ଆର୍ଟ ଫର୍ମକୁ ତାକୁ ଆପଣେଇ ଆମେ ଆଗାମୀ ଦିନରେ ତାକୁ କେମିତି ଲୋକଲୋଚନକୁ ଆଣିବୁ, ସେ କଳାକାରମାନଙ୍କୁ କେମିତି ପ୍ରୋତ୍ସାହନ ଦେବୁ। ବର୍ତ୍ତମାନ ସମୟରେ ଦେଉଛନ୍ତି ଯେ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ବିଭିନ୍ନ ପ୍ରକାର ଲୋକକଳା ସଂସ୍କୃତିର ଝଲକ ଦେଖିବା ପାଇଁ ମିଳିଥାଏ,
ଆପଣ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ସାର୍, ଭବାନୀପାଟଣାରୁ। ସେଠାକାର କଳା ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଆଉ ନିଆରା। କ'ଣ କହିବେ, ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ ବା ଘୋଡ଼ା ନାଚ କଥା କୁହନ୍ତୁ, ଯେଉଁଗୁଡ଼ାକ ପୂର୍ବ ଓଡ଼ିଶାର କଳା ରହିଛି, ସଂସ୍କୃତି ରହିଛି, ସେଇଟାକୁ କେମିତି ପଶ୍ଚିମ ଓଡ଼ିଶାରେ ପହଞ୍ଚା ଯାଇପାରିବ, କୌଣସି ପ୍ରକାରର ଦୂରତ୍ୱ ରହିବନି ସଂସ୍କୃତିକୁ ନେଇକି, ସେ ଦିଗରେ କ'ଣ ଅଗ୍ରସର? ସେଥିପାଇଁ ତ ଆମ ଓଡ଼ିଶାର ନା ଉତ୍କଳ, ଆମର କଳା ଉତ୍କୃଷ୍ଟଟା ଏତେ ବ୍ୟାପକ ଯେ ଆମେ ଯେତେ ତା ଭିତରକୁ ଯିବା ସେତେ ଆନନ୍ଦ ପାଇବା। ଏବେ ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶୀ ସଙ୍ଗୀତକୁ ଆମେ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ହେଲେ ମାଲକାନଗିରି ଜିଲ୍ଲାର ଜଣେ କଳାକାର ମଧ୍ୟ ଓଡ଼ିଶୀ ସଙ୍ଗୀତକୁ ଆପଣେଇବାର ଆବଶ୍ୟକତା ଅଛି। କୋରାପୁଟ ଜିଲ୍ଲାର ବି ଗୋଟେ ଓଡ଼ିଶୀ ସଙ୍ଗୀତକୁ ଆପଣେଇବାର ଅଛି। ସେ ଦିଗରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ କେବିକେ ଜିଲ୍ଲାମାନଙ୍କରେ ଓଡ଼ିଶୀ ସଙ୍ଗୀତ ଏବଂ ନୃତ୍ୟର ପ୍ରଶିକ୍ଷଣ କେନ୍ଦ୍ରମାନ ଖୋଲିଛି ଏବଂ ଗୁରୁମାନେ, ତାଲିମ ପ୍ରାପ୍ତ ଗୁରୁମାନେ ସେ ଛୋଟ ଛୋଟ ଛୁଆ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ଶିକ୍ଷାଦାନ କରୁଛନ୍ତି। ଏବଂ ଆମେ ଚାହୁଁଛୁ ସାରା ଓଡ଼ିଶାରେ ଓଡ଼ିଶୀ ସଙ୍ଗୀତକୁ ସମସ୍ତେ ଆପଣାନ୍ତୁ, ତେବେ ଯାଇ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଲେ ବି ଆମ ଲୋକମାନଙ୍କ ମନର ହୃଦୟ ଭିତରେ ଯଦି ମାନ୍ୟତା ନ ପାଇବା ତାହେଲେ ସେ ସଙ୍ଗୀତ ଲୋକଙ୍କର ମଧ୍ୟ ସେଥିପ୍ରତି ଭଲ ପାଇବା ରହିବା ଦରକାର, ଯେଉଁଟାକି ଆଗକୁ ଏଇ ଦିଗରେ ପ୍ରଚାର ପ୍ରସାର ଦିଗରେ ମଧ୍ୟ ଆହୁରି ସହାୟକ ହେଇପାରିବ। ସାର୍, ଆଲୋଚନା କରିବା ଆଉ ଗୋଟେ କଥା ହେଲା, ସାର୍ ଆପଣଙ୍କ କଥା ଆମେ ଟିକେ ଆଲୋଚନା କରିବା, ସୁଦୂର କଳାହାଣ୍ଡି ଭବାନୀପାଟଣାରୁ ଏଇ ଯେଉଁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାତ୍ରା, ଆପଣଙ୍କର ଟିକେ ସଂଘର୍ଷମୟ ଥିଲା ନା ଆପଣଙ୍କ ପାଇଁ ସହଜ ଥିଲା? ନିଶ୍ଚିତ ଭାବରେ ସଂଘର୍ଷମୟ। ଆପଣଙ୍କୁ ଗୋଟିଏ ଜାଗାରେ ଏଷ୍ଟାବ୍ଲିସ୍ କରିବାକୁ ହେଲେ ଆପଣ ସଂଘର୍ଷର ଆବଶ୍ୟକତା ଅଛି। 2010 ମୁଁ ଓଡ଼ିଶା ନାଟ୍ୟ ସଂଘ ସହିତ ଜଡ଼ିତ, ସେଇଠି ଆମର ସାରା ଓଡ଼ିଶାର ସମସ୍ତ ନାଟ୍ୟାନୁଷ୍ଠାନମାନଙ୍କୁ ନେଇକରି ଗୋଟିଏ ନାଟ୍ୟ ସଂଘ ଅଛି, ତା ସହିତ ଜଡ଼ିତ। ଏବଂ ସେହି ନାଟ୍ୟ ସଂଘ ଜରିଆରେ ମୁଁ ବାରିପଦାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଏବଂ କୋରାପୁଟରୁ କଳାହାଣ୍ଡି ପର୍ଯ୍ୟନ୍ତ ସବୁ ନାଟ୍ୟବିତ୍, ନାଟ୍ୟଶିଳ୍ପୀମାନଙ୍କ ସହିତ ପରିଚିତ ହେଲି ଏବଂ ଆମେ ସମସ୍ତେ ନିଜ ନିଜ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ କରି ଗୋଟେ ନାଟକକୁ କେମିତି ଆଗାମୀ ଦିନରେ ଆମେ ତାକୁ ଆହୁରି ଉତ୍କର୍ଷ କରିବୁ ଏବଂ ସାରା ରାଜ୍ୟରେ, ସାରା ଦେଶରେ ଆମ ଓଡ଼ିଆ ନାଟକ କେମିତି ଗାରିମାମୟ ହେବ, ସମସ୍ତଙ୍କ ଦ୍ୱାରା କେମିତି ଆଦୃତ ହେବ, ସେ ଦିଗରେ ଆମେ ସମସ୍ତେ ପ୍ରୟାସରତ। ଏବଂ ନିଶ୍ଚିତ ଭାବରେ ସେହି ପ୍ଲାଟଫର୍ମ ମୋତେ ବହୁତ ସୁଯୋଗ ଦେଲା ଆଜି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଭାବରେ ଦାୟିତ୍ୱ। ଏଇ ଦାୟିତ୍ୱ ଆପଣଙ୍କର ଆଗାମୀ ଦିନରେ ମଧ୍ୟ କେମିତି ସୁଦୂର ପ୍ରସାରୀ ହେଉ, ଓଡ଼ିଶାର ଯେଉଁ ସଂସ୍କୃତି ରହିଛି ତା ବିଶ୍ୱ ଦରବାରରେ ଆହୁରି କେମିତି ପରିଚୟ ଲାଭ କରୁ ଆମେ ଆଶା କରିବୁ। ଆପଣଙ୍କ ସହିତ ସାର୍ ଯେଉଁ ଆମେ ଆଲୋଚନା କରୁଛୁ ଆଗକୁ ମଧ୍ୟ ଜାରି ରହିବ। ଆମ ସହିତ ଅଛନ୍ତି ପ୍ରବୋଧ ରଥ ସାର୍, ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ କଥା ଆପଣ କହିଲେ କି ସଂଘର୍ଷ ଥିଲା କଳାହାଣ୍ଡିରୁ ସୁଦୂର ଭବାନୀପାଟଣାରୁ ଭୁବନେଶ୍ୱର ଯାତ୍ରା, କିନ୍ତୁ ତା ଭିତରେ ଆପଣ ବହୁତ କିଛି ମଧ୍ୟ ପାଇଛନ୍ତି ଏବଂ ଆପଣଙ୍କୁ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଆମେ କହିବା ଓଡ଼ିଶା ନାଟକ ସଙ୍ଗୀତ ଏକାଡେମୀର ସଚିବ ଦାୟିତ୍ୱ ମଧ୍ୟ ମିଳିଛି, ଅନେକ ଦାୟିତ୍ୱ ଆପଣଙ୍କ ଉପରେ ରହୁଛି, ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି, ଅନେକ ସ୍ୱପ୍ନ ବି ଦେଖିଛନ୍ତି, କିନ୍ତୁ ସାର୍ ତା ଭିତରେ ଆଉ ଗୋଟେ କଥା, ଯେହେତୁ ବାପା ମଧ୍ୟ ଆପଣଙ୍କର ଜଣେ କଳାକାର ଥିଲେ ଏବଂ ଆପଣ ଗୋଟେ କଳାକାର ଫ୍ୟାମିଲିରୁ ଯେହେତୁ ବିଲଙ୍ଗ କରନ୍ତି, ଏସବୁ ଆପଣଙ୍କ ପାଇଁ ସହଜ ଥିଲା? ନିଶ୍ଚିତ ଭାବରେ ଗୋଟିଏ କଳାକାର ଫ୍ୟାମିଲିରେ ଯେତେବେଳେ ଜନ୍ମ ହୋଇଛନ୍ତି କଳା ସଂସ୍କୃତିକୁ ଭଲ ପାଇବା ଆପଣଙ୍କ ହୃଦୟରେ ରହିବ, ସେଟା ଟିକେ ସ୍ୱାଭାବିକ କଥା। ଏବଂ ଆପଣଙ୍କର ଗୋଟେ ଆପଣାର ବି ଗୋଟେ ରୁଚି ରହିବାର ଆବଶ୍ୟକତା ଅଛି। ଆପଣ ଯଦି ଯେକୌଣସି କଳାରେ ଆପଣ ରୁଚି ନ ରଖିବେ ତାହେଲେ ଆଗେଇ ପାରିବେନି, ଯେକୌଣସି କାମ ବି କରିବେ ଆତ୍ମସନ୍ତୁଷ୍ଟି। ଆଉ ଗୋଟେ କଥା, ବାପାଙ୍କ ଠାରୁ ଆପଣ କେତେ ପ୍ରେରଣା ପାଇଛନ୍ତି ଆଉ ଜୀବନରେ କାହାକୁ ଆପଣ ସବୁବେଳେ ଭାବିଛନ୍ତି ଇଏ ହେଉଛନ୍ତି ମୋର ପ୍ରେରଣା? ନିଶ୍ଚିତ ଭାବରେ ବାପା ହିଁ ମୋର ପ୍ରେରଣା। ସୁଦୂର କଳାହାଣ୍ଡିରୁ ଭବାନୀପାଟଣା ସହରରେ 60 ଦଶକରେ ସିଏ ଯେତେ ଗୁଡ଼ି ଏତେ ଦୂରରେ, ସେ ଟାଇମ୍ରେ ଏତେ କମ୍ୟୁନିକେସନ୍ ନଥିଲା, ଏତେ ଆମେ ଫାଇନାନ୍ସିଆଲି ଏତେ ମାନେ ଏଫ୍ଲୁଏଣ୍ଟ ନଥିଲୁ ବି, କିନ୍ତୁ ସେହି ସମୟରେ ସେ ସଂଘର୍ଷ କରି ଅନ୍ନପୂର୍ଣ୍ଣା ଜନତା ରଙ୍ଗମଞ୍ଚରେ ନାଟକ ଲେଖି ନିଜକୁ ପ୍ରତିଷ୍ଠିତ କରିବା, ମନୋରଞ୍ଜନ ସାର୍ଙ୍କ ଭଳିଆ, ବିଜୟ ମିଶ୍ର ସାର୍ଙ୍କ ଭଳିଆ ନାଟ୍ୟକାର, କାର୍ତ୍ତିକ ରଥଙ୍କ ଭଳିଆ ନାଟ୍ୟକାର, ବିଶ୍ୱଜିତ ଦାସଙ୍କ ଭଳିଆ ନାଟ୍ୟକାର ଥାଇ ସେହି ସମୟରେ ନିଜକୁ ଏଷ୍ଟାବ୍ଲିଶ୍ କରିବା ନିଶ୍ଚିତ ପାଇଁ ଆମ ସମସ୍ତଙ୍କ ରଥ। ଆପଣ କହିଲେ ଯିଏ ଯେକୌଣସି କାମ କରନ୍ତୁ ନା କାହିଁକି ସେଥିରେ ତାଙ୍କର ରୁଚି ପ୍ରଥମେ ରହିବାର ଆବଶ୍ୟକତା ରହୁଛି ଏବଂ ଆତ୍ମସନ୍ତୋଷ ବା ଆତ୍ମତୃପ୍ତି ମିଳିବାର ଆବଶ୍ୟକତା ରହୁଛି। ଆପଣ ତ ଅନେକ ଗୁଡ଼ିଏ ପ୍ରତିଭାର ଅଧିକାରୀ, ଯେମିତି ନିର୍ଦ୍ଦେଶନା ଦାୟିତ୍ୱ ତୁଲେଇଛନ୍ତି, ନିଜେ ଅଭିନୟ ମଧ୍ୟ କରିଛନ୍ତି, ଏହା ସହିତ ବର୍ତ୍ତମାନ ସମୟରେ ଡିରେକ୍ଟର ସଚିବ ହିସାବରେ ମଧ୍ୟ କାମ କରୁଛନ୍ତି, ଆପଣଙ୍କୁ କେଉଁଥିରେ ଆତ୍ମତୃପ୍ତି ମିଳେ? ନିଶ୍ଚିତ ଭାବରେ ନାଟକର ନିର୍ଦ୍ଦେଶକ ଭାବରେ ଆତ୍ମତୃପ୍ତି ମିଳେ, ତାଠୁ ଭଲ କାମ ବୋଧେ କିଛି ନାହିଁ। କାହିଁକିନା ଆପଣ ଦେଖିବେ ଆମେ ଗୋଟେ ନାଟକ କରିଥିଲୁ ମରୁଭୂମି ନାଟକ, ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସେଇଟା ପ୍ରଡ୍ୟୁସ୍ ହେବା ପାଇଁ ଆମକୁ ମିଳିଥିଲା, ସୁଯୋଗ ମିଳିଥିଲା। ଆମେ ଦିଲ୍ଲୀରେ, କଲିକତାରେ ଏବଂ ଭୁବନେଶ୍ୱରରେ, ଭବାନୀପାଟଣାରେ କରିଛୁ ନାଟକ। ସେଠି ବିସ୍ଥାପିତ ଉପରେ ଯେତେବେଳେ ଗୋଟେ ଅଞ୍ଚଳର ସ୍ଥିତିକୁ ଆପଣ
ରଙ୍ଗମଞ୍ଚ ଉପରେ ଦେଖେଇବେ ଏବଂ କେଉଁ ଢଙ୍ଗରେ ଦେଖାଉଛନ୍ତି ଏବଂ ଯଦି ଲୋକ ତାକୁ ଭଲ ପାଉଛନ୍ତି ତାହେଲେ ନିଶ୍ଚିତ ଭାବରେ ତାଠୁ ଭଲ ଆତ୍ମତୃପ୍ତି ଆତ୍ମସନ୍ତୋଷ ଆଉ କେଉଁଠି ମିଳିବନି। ସାର୍ ଆଉ ଗୋଟେ କଥା କୁହାଯାଏ କି ଯିଏ ବି ମଞ୍ଚ ନାଟକରେ ନିଜର ଅଭିନୟ କରିଛି ନିଜର ଅଭିନୟର ଯାଦୁଗରୀ ଦେଖେଇଛନ୍ତି ସେମାନେ ଆଗାମୀ କ୍ଷେତ୍ରରେ ଆଗକୁ ଆହୁରି ମଧ୍ୟ ଯାଆନ୍ତି ଗୋଟେ ଦକ୍ଷତା ସେମାନଙ୍କ ଭିତରେ ଗୋଟେ ବୃଦ୍ଧି ହୋଇଯାଏ। ସାର୍ ଏଇଟା ସତ ଆମେ ଦେଖୁଛେ ଆଜିକା ଡେଟ୍ରେ ପିଲାମାନେ ମଧ୍ୟ ଆସୁଛନ୍ତି ଡାଇରେକ୍ଟ ଫିଲ୍ମରେ ମଧ୍ୟ କାମ କରୁଛନ୍ତି ଏବଂ ନାଟକ ମଞ୍ଚରେ ମଧ୍ୟ ସେମାନଙ୍କର କୌଣସି ବି ନଥାଏ ଦାୟିତ୍ୱ ନଥାଏ କୌଣସି ଗୁରୁତ୍ୱ ନଥାଏ କିନ୍ତୁ ଯେଉଁମାନେ ମଞ୍ଚ ନାଟକରେ ଅଭିନୟ କରନ୍ତି ସେମାନଙ୍କର ଦକ୍ଷତା ଆଉ ଟିକେ ବୃଦ୍ଧି ପାଇଯାଏ। ନା କେବଳ ଦକ୍ଷତା ବରଂ ଦାୟିତ୍ୱ ମଧ୍ୟ ଦାୟିତ୍ୱ ଆଉ ଦକ୍ଷତା ପାରାଲାଲି ଯିବ। ଆପଣ ଜଣେ ଡାଇରେକ୍ଟଲି ଆସିକରି ଫିଲ୍ମରେ ସୁଟିଂରେ ବସିବ ତାର କଟ୍ ଅଛି ଡାଇରେକ୍ଟର ଭଲ ପାଇଲାନି ତାକୁ ଆଉ ଥରେ କଟ୍ କରି କରିବ କିନ୍ତୁ ମଞ୍ଚରେ ନୋ କଟ୍ ଆପଣ ଯିବେ ମଞ୍ଚକୁ ଅଭିନୟ କରିବେ ଲାଇଭ୍ କରିବେ ତ ନାଟକ ଯେଉଁ କଥା ଆପଣ କହିଲେ ପାରଦର୍ଶିତା ସହିତ ଦକ୍ଷତା ଦାୟିତ୍ୱ ଏଗୁଡ଼ାକ ମଞ୍ଚ ଶିଖାଏ ଆପଣଙ୍କୁ ଶୃଙ୍ଖଳା କ'ଣ ଶିଖାଇବ ଭଲ ମଣିଷ ହେବା ପାଇଁ କେମିତି ଶିଖାଇବ ଏ ମଞ୍ଚ ହିଁ ଶିଖାଏ। ଆଉ ୱାନ୍ସ ୟୁ ଆପଣ ଜଣେ ଭଲ ମଣିଷ ହେଲେ ନିଶ୍ଚିତ ଭାବରେ ଭଲ ଅଭିନୟ କରିବେ ନିଶ୍ଚିତ ଭାବରେ ଆପଣ ମାନସିକତା ଗୋଟେ ସମାଜକୁ ସ୍ଥାନିତ କରିବା ପାଇଁ ଆପଣଙ୍କୁ ଦିଗ ଆଉ ସାହସ ଦେଖେଇବ। ଆଜ୍ଞା ସାର୍ ବର୍ତ୍ତମାନ ସମୟରେ ଓଡ଼ିଶାରେ ଆପଣ ନାଟକର ସ୍ଥିତି କ'ଣ ଦେଖୁଛନ୍ତି? ବହୁତ ଭଲ ମୁଁ ତ କହିବି ଗୋଟିଏ ନାଟ୍ୟଶିଳ୍ପୀ ଭାବରେ ଓଡ଼ିଶାରେ ନାଟକର ସ୍ଥିତି ବହୁତ ଭଲ। ଆମେ କେବଳ ସରକାରଙ୍କ ପାଖରେ ବିନମ୍ର ନିବେଦନ କରିବୁ ଯେ ଗୋଟିଏ ଥିଏଟର ରିପେରିଟୋରୀ ଯଦି କରାଯାଏ ତାହେଲେ ତାହା ଆହୁରି କ୍ରିୟାଶୀଳ ହୋଇପାରିବ ଆହୁରି ଆମେ ଅନେକ ବ୍ୟକ୍ତିତ୍ୱଙ୍କୁ ଭିତରେ ଆମେ ସାମିଲ କରିପାରିବୁ। ଆପଣ ଜାଣି ଖୁସି ହେବେ ଯେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଯେଉଁ ଭାରଙ୍ଗମ ଉତ୍ସବ ହୁଏ ସାରା ଭାରତବର୍ଷର ସମସ୍ତ ରାଜ୍ୟରୁ ନାଟକ ଆବେଦନ କରାଯାଏ ଏବଂ ବିଗତ ଦିନମାନଙ୍କରେ ଆମର ଗୋଟିଏ ଯୋଡ଼ିଏ ନାଟକ ସିଲେକ୍ଟ ହେଉଥିଲା ଆଜି ଦିନରେ ତିନିଟି ଚାରିଟି ନାଟକ ସିଲେକ୍ଟ ହେଉଛି ଯେମିତି ୟଙ୍ଗ ଥିଏଟର ଡାଇରେକ୍ଟର ନଳିନୀ ନାୟକ ଅଭିନ୍ନ ରାଉତରାୟ ସୁବୋଧ ପଟ୍ଟନାୟକ ଆପଣଙ୍କର ସୁଭାଷ ପ୍ରଧାନ ଧୀର ମଲ୍ଲିକ ମନୋଜ ପଟ୍ଟନାୟକ ଏମିତି ସତ୍ୟ ବେହେରା ଏମିତି ଅନେକ ଗୁଡ଼ାଏ ନିର୍ଦ୍ଦେଶକ ଅଛନ୍ତି ଯେଉଁମାନେ କି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଭାରତବର୍ଷରେ ମଧ୍ୟ ଗୋଟେ ନିର୍ଦ୍ଦେଶକ ହଁ। ଏବଂ ଯେତେବେଳେ ବି ଓଡ଼ିଆ ନାଟକର କଥା ଆଲୋଚନା କରାଯାଏ ଆମ ଓଡ଼ିଆ ନାଟକ କୌଣସି ରାଜ୍ୟର ନାଟକଠୁ ବିଲକୁଲ କମ୍ ହୁଏ। ଆଉ ତାର ଆଉ ଗୋଟିଏ ଉଦାହରଣ ବି ଆପଣଙ୍କୁ ଦେଇପାରିବେ ଆମେ 2012 2021 ପର୍ଯ୍ୟନ୍ତ ନ୍ୟାସନାଲ ଥିଏଟର ଫେଷ୍ଟିଭାଲ ଆୟୋଜନ କରୁଛୁ ଭୁବନେଶ୍ୱରରେ ଏବଂ ଆମେ ସମସ୍ତ ରାଜ୍ୟର ବିଭିନ୍ନ ପ୍ରତିଷ୍ଠିତ ନିର୍ଦ୍ଦେଶକମାନଙ୍କୁ ଆମନ୍ତ୍ରଣ କରୁଛୁ ଏଠି ନାଟକ ମଞ୍ଚସ୍ଥ କରିବା ପାଇଁ ଏବଂ ଆମର ବି ଗୋଟିଏ ନାଟକ ସେଠି ମଞ୍ଚସ୍ଥ ହେଉଛି। ଆମେ ଯେତେବେଳେ 5 ଦିନ ସରିଲା ପରେ ଯେତେବେଳେ ସେମିନାର କରୁ ଯେତେବେଳେ ଆଲୋଚନା କରୁ ଆମ ନାଟକର ସାମଗ୍ରିକ ଭାବରେ କୌଣସି ଦୃଷ୍ଟିରୁ କମ୍ ନୁହେଁ। ରିଏଲି ୟୁ ଆର୍ ପ୍ରାଉଡ଼୍ ଅଫ୍ ଦିସ୍ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ ଏବଂ ନାଟ୍ୟଧାରା କାର୍ଯ୍ୟକ୍ରମରେ ସରକାରଙ୍କର ଅନୁଦାନ ମାନେ ଅନୁମୋଦନ କ୍ରମେ ଆମେ ଯେଉଁ ନାଟ୍ୟଧାରା କାର୍ଯ୍ୟକ୍ରମ ଚଲେଇଛୁ ପ୍ରତି ମାସରେ 4ଟି ନାଟକ ଭଞ୍ଜକଳା ମଣ୍ଡପ ଏବଂ ରବୀନ୍ଦ୍ର ମଣ୍ଡପରେ ସାରା ଓଡ଼ିଶାର 30 ଜିଲ୍ଲାରୁ ଆସି ଏଠି ମଞ୍ଚସ୍ଥ କରୁଛନ୍ତି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବାକି ଅଛି ପରମ୍ପରା ମଧ୍ୟ ଆଗକୁ ଜାରି ରହିବ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥଙ୍କ ସହିତ ତାଙ୍କ ସହିତ ଆମେ ଅନେକ କିଛି ଆଲୋଚନା କରିସାରିଲେଣି ଆଗକୁ ମଧ୍ୟ ଆଲୋଚନା କରିବାର ବାକି ରହିଛି। ନିକଟରେ ଗାନ୍ଧୀଙ୍କର 100 ପୂର୍ତ୍ତି ଓଡ଼ିଶା ଆଗମନ ଆମେ ସାର୍ ପାଳନ କରୁଥିଲେ ସେହି ସମୟରେ ଗୋଟେ ଖବର ଆସିଥିଲା ଯେ 30 ଜିଲ୍ଲାରେ ଆପଣ ଗାନ୍ଧୀଙ୍କର ଆଗମନକୁ ନେଇକି ନାଟକ ମଞ୍ଚସ୍ଥ କରିଛନ୍ତି ତାର ଥିମ୍ କ'ଣ ଥିଲା କେମିତି ତାକୁ ଆପଣମାନେ ପ୍ରସ୍ତୁତି କରିଥିଲେ କେତେ ଚ୍ୟାଲେଞ୍ଜ ପୂର୍ଣ୍ଣ ଥିଲା ସାର୍? ନିଶ୍ଚିତ ଭାବରେ ଏଇଟା ଗୋଟେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ପ୍ରତିଷ୍ଠିତ ନାଟ୍ୟକାର ଶଙ୍କର ତ୍ରିପାଠୀଙ୍କୁ ମୁଁ ଧନ୍ୟବାଦ ଦେବି ସିଏ ଗାନ୍ଧୀଙ୍କ ନାଟକ ଯେଉଁ ଲେଖିଲେ ଗାନ୍ଧୀଙ୍କ ଓଡ଼ିଶା ସେହି ନାଟକରେ ଗାନ୍ଧୀଙ୍କ ବିଷୟରେ ଅନେକ ନାଟକ ହୋଇଛି ଅନେକ ଲୋକ ଲେଖିଛନ୍ତି କିନ୍ତୁ ଓଡ଼ିଶାରେ ଗାନ୍ଧୀଙ୍କର ଗାନ୍ଧିଆନ୍ ଫିଲୋସଫିକୁ ନେଇ ଗୋପବନ୍ଧୁଙ୍କର ମଧୁବାବୁଙ୍କର ମହତାବଙ୍କର ଯେଉଁ ଥଟ୍ସ ଥିଲା ଏବଂ ଗାନ୍ଧିଜିମ୍ରେ ଗାନ୍ଧୀଙ୍କର ଯେଉଁ ତାଙ୍କର ଗସ୍ତ କାର୍ଯ୍ୟକ୍ରମରେ ତାଙ୍କର ଆକ୍ଟିଭିଟି କ'ଣ ଥିଲା ପ୍ରଥମ ଥର ପାଇଁ ସେମାନେ ମଞ୍ଚକୁ ଆସିଲେ ଦାଟ୍ ଇଜ୍ ଦି ମାନେ ଏକ୍ସପେକ୍ଟ ଅଫ୍ ଦାଟ୍। କିନ୍ତୁ ବଡ଼ କଥା ହେଉଛି ଗୋଟିଏ ଦିନରେ ଗୋଟିଏ ଟାଇମ୍ରେ 30 ଜିଲ୍ଲାରେ ନାଟକ ମଞ୍ଚସ୍ଥ କରିବା 1000 କଳାକାର ସେଥିରେ ମଧ୍ୟ ନିଜକୁ ନିୟୋଜିତ କରିଥିଲେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆଉ କୁହାଯାଇକି ଗୋଟେ ରେକର୍ଡ଼ ମଧ୍ୟ ସୃଷ୍ଟି କରିଥିଲା। ନିଶ୍ଚିତ ଭାବରେ ମୋତେ ଏତେ ଆତ୍ମସନ୍ତୋଷ ମିଳୁଛି ମୋର ଏଇ ହାରାହାରି 15 କାର୍ଯ୍ୟକାଳ ବିଷୟରେ ମୁଁ ଯେତେବେଳେ ମାଲକାନଗିରି ଜିଲ୍ଲାରେ ଏହି ନାଟକକୁ ପ୍ରସ୍ତୁତ କରିବା ପାଇଁ ପ୍ରୟାସ ଆରମ୍ଭ କଲି ଏଇଠୁ ଭୁବନେଶ୍ୱରରୁ ହାଇଦ୍ରାବାଦ ଯେତେ ଦୂର ଭୁବନେଶ୍ୱରରୁ ମାଲକାନଗିରି ସେତିକି ଦୂର କିନ୍ତୁ ସେଇଠି ନିର୍ଦ୍ଦେଶକ ବାଛିବା
ତାପରେ ପ୍ରସିନିୟମ ଥିଏଟର ସେଇଠି କେବେ ହେଇନି, ସେଠି ନାଟ ହୁଏ, ଦେଶିଆ ନାଟ ଗୁଡ଼ାକ ହୁଏ, ଏମିତି ମଞ୍ଚରେ ଲାଇଟ୍ ସାଉଣ୍ଡ ହେଇ ନାଟକ କେବେ ସେମାନେ କରିନାହାନ୍ତି। କିନ୍ତୁ ସେଇଠି ନିର୍ଦ୍ଦେଶକକୁ ବାଛି ଅଭିନେତାମାନଙ୍କୁ ପ୍ରୋତ୍ସାହନ କରି ତମେ ଗାନ୍ଧୀ ହେବ, ତମେ ଗୋପବନ୍ଧୁ ହେବ, ତମେ ମଧୁବାବୁ ହେବ, ଦ୍ୟାଟ୍ ୱାଜ୍ ଏ ବିଗ୍ ଚ୍ୟାଲେଞ୍ଜ ଫର୍ ମି। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା' ମାଣିକେଶ୍ୱରୀଙ୍କ ଆଶୀର୍ବାଦରୁ ଆମେ ବହୁତ ସଫଳ ହେଲୁ। ଯେମିତି ମାଲକାନଗିରି ଜିଲ୍ଲାରେ, କନ୍ଧମାଳ ଜିଲ୍ଲାରେ, ଏଇ ଯେଉଁ ଜିଲ୍ଲାମାନଙ୍କରେ ଏଇ ଏଇ ସମକାଳୀନ ନାଟକ ସହିତ ସେମାନେ ଜଡ଼ିତ ନୁହନ୍ତି, କିନ୍ତୁ ଆମେ ତାଙ୍କୁ ପ୍ରସ୍ତୁତ କରି ଯେତେବେଳେ ଗୋଟିଏ ଦିନରେ ଠିକ 6:30ରେ ସବୁ 30 ଜିଲ୍ଲାରେ। ସାର୍, ଏଇଟା ଚିନ୍ତା କେମିତି କରିପାରିଲେ? ଗୋଟେ ବହୁତ ଡିଫିକଲ୍ଟ କାମ, ଗୋଟିଏ ଟାଇମ୍ରେ 30 ଜିଲ୍ଲାରେ ଏତେ କଳାକାରଙ୍କୁ ନେଇକି କାମ କରିବା, ଗୋଟିଏ ସମୟରେ ଗୋଟେ ନାଟକ ଆରମ୍ଭ କରିବା, ଚିନ୍ତା କେମିତି ସାର୍ କରିପାରିଲେ? ଏଇଟା କରିବା ଦରକାର ନିଶ୍ଚିତ ଭାବରେ, ଯେହେତୁ ପଛରେ ଗାନ୍ଧୀ ଥିଲେ ସେଥିପାଇଁ ଗୋଟେ ସାହସ ହେଲା। ଏବଂ ଦ୍ୱିତୀୟ କଥା ହେଲା, ମୋ ବିଭାଗର ମାନ୍ୟବର ମନ୍ତ୍ରୀ, ମୋ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ନିର୍ଦ୍ଦେଶକ ମହୋଦୟ ମୋତେ ଏ ଦିଗରେ ବହୁତ ପ୍ରୋତ୍ସାହନ କରିଛନ୍ତି, ସାହସ ଦେଇଛନ୍ତି, ଯେ ଗୋ ହେଡ୍ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଏବଂ ସମସ୍ତ କଳାକାରଙ୍କୁ, 30 ଜିଲ୍ଲାର 30 ନିର୍ଦ୍ଦେଶକଙ୍କୁ ମୁଁ ନିଶ୍ଚିତ ଭାବରେ ଆନ୍ତରିକତା ସାଧୁବାଦ ଦେବି, ଯେ ସେମାନେ 1.5 କାଳ ଅହର ଉଦ୍ୟମ କରି ଗୋଟିଏ ଗୋଟିଏ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଯାଜପୁର ଜିଲ୍ଲାରେ 100 କଳାକାର ସେଠି ସମ୍ପୃକ୍ତି ଥିଲେ, ପୁରୀ ଜିଲ୍ଲାରେ ଏରାଉଣ୍ଡ 80, ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ 80 କଳାକାର ଥିଲେ। ତ ଗାନ୍ଧୀ ନାମକରଣ ହେଉଛି ଗାନ୍ଧୀଜୀ ଉପରେ, ଦର୍ଶକ ବି ପ୍ରତ୍ୟେକ ଜିଲ୍ଲାରେ ହାଉସଫୁଲ, ତ ସେ ଦିଗରେ ଦ୍ୟାଟ୍ ଇଜ୍ ଏ ଗ୍ରେଟ୍ ଆଚିଭମେଣ୍ଟ ଫର୍ ମି। ସାର୍, କଳାକାର ହେବା ଏତେ ସହଜ କଥା ନୁହେଁ, ଯେଉଁଟା ଆପଣ କହୁଛନ୍ତି ତାଙ୍କୁ ଆପଣ ମଧ୍ୟ ପ୍ଲାଟଫର୍ମ ଯୋଗାଇଦେଲେ। କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଯେତେବେଳେ ଆମେ ଆଲୋଚନା କରୁଛେ ରାଜ୍ୟ ବାହାରର କଳାକାର ଆସୁଛନ୍ତି ଏଠି ମଞ୍ଚସ୍ଥ ନାଟକ କରୁଛନ୍ତି ବା ନାଟକ ପରିବେଷଣ କରୁଛନ୍ତି, ଏବଂ ଆମ ରାଜ୍ୟରେ ମଧ୍ୟ ଅନେକ କଳାକାର ଅଛନ୍ତି, କିନ୍ତୁ ସାର୍ ବଡ଼ କଥା ହେଉଛି ସ୍ଥାନୀୟ ଅଞ୍ଚଳର ଯେଉଁମାନେ କଳାକାର ଅଛନ୍ତି, ସ୍ଥାନୀୟ ଅଞ୍ଚଳ ଆପଣ ଜାଣିଛନ୍ତି ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ ଭର୍ତ୍ତି ହୋଇକି ରହିଛନ୍ତି, ତାଙ୍କୁ କେତେ ସୁଯୋଗ ମିଳୁଛି, ସେ ଦିଗରେ କିଛି ପଦକ୍ଷେପ ନିଆଯାଇଛି ବା ଆପଣ ଚିନ୍ତା କରିଛନ୍ତି? ପଦକ୍ଷେପ ନେଉଛୁ ଆମେ। ଏବେ ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳ ମାନେ ଯେଉଁମାନେ, ବିଶେଷ କରି ଆପଣ ପଶ୍ଚିମ ଓଡ଼ିଶାକୁ ଯଦି ଯିବେ, ବରଗଡ଼ ଜିଲ୍ଲାରେ, ବରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ସେମାନେ ନାଟକ ମହୋତ୍ସବ କରନ୍ତି, କୌଶଳୀ ଭାଷାରେ ନାଟକ ମହୋତ୍ସବ କରନ୍ତି, ଏବଂ ସେଇଠି ଦର୍ଶକ ଆପଣ 5,000-4,000 ଆଇବେ। ଯେଉଁ କଥା ଆପଣ କହୁଥିଲେ ଟିକେଟ୍ ଶୋ କଥା କହୁଥିଲେ, ସେଇଠି ଟିକେଟ୍ ଶୋ ଦେଇକି ସେମାନେ ଦେଖନ୍ତି। ସମ୍ବଲପୁର ଜିଲ୍ଲାରେ ବୀର ସୁରେନ୍ଦ୍ର ସାହେବଙ୍କ ସ୍ମୃତିରେ 7 ଧରି ଗୋଟେ ନାଟକ ମହୋତ୍ସବ ହୁଏ, କମ୍ପିଟିସନ୍ ହୁଏ, ସେଠି ଫ୍ୟାମିଲି ଟିକେଟ୍ 7 ପାଇଁ ବିକ୍ରି ହୋଇଯାଏ, ସେଠି ଦ୍ୟାଟ୍ ଇଜ୍ ଦେୟାର। ତ ସେଇ ପରିବେଶ ସେଇଠି ଅଛି, ଏବଂ ଆମେ ଚେଷ୍ଟା କରୁଛୁ ଯେଉଁମାନେ ଗ୍ରାମୀଣ ଅଞ୍ଚଳରେ ଯେଉଁ କଳାକାରମାନେ, ନାଟ୍ୟକାର ହଉ, ନିର୍ଦ୍ଦେଶକ ହଉ, ସେମାନଙ୍କୁ କେମିତି ଲୋକେଟ୍ କରିବୁ, ସେମାନଙ୍କୁ କେମିତି ପ୍ଲାଟଫର୍ମ ଦେବୁ। ବରଗଡ଼ ଜିଲ୍ଲାରେ ଆମେ ଦେଖିବେ ଗୋଟେ ଅରୁଣ ସାହୁ ବୋଲି ଗୋଟେ ଯୁବ ନାଟ୍ୟକାର ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ସେମାନେ ପ୍ଲାଟଫର୍ମ ପାଉନାହାନ୍ତି। ଆମେ ତାଙ୍କୁ ଇନଭାଇଟ୍ କରୁଛୁ ଡିଫରେଣ୍ଟ ନ୍ୟାସନାଲ ଫେଷ୍ଟିଭାଲରେ ଅବଜର୍ଭର ଆସିକରି ନିଜକୁ କନେକ୍ଟ କରିବା ପାଇଁ, ଗୋଟେ କନଫିଡେନ୍ସ ଲେବୁଲ ଗ୍ରୋ କରିବା ପାଇଁ। ଆମେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସେ ଦିଗରେ ବହୁତ ଯତ୍ନବାନ ଏବଂ ତତ୍ପର ମଧ୍ୟ, ଏବଂ ଆଗାମୀ ଦିନରେ ଆମେ ପ୍ଲାନ୍ କରୁଛୁ ଗୋଟେ ପ୍ଲେ ରିଟ୍ ୱାର୍କସପ୍ କରିବା ପାଇଁ। ଆପଣ ଜାଣିଥିବେ ଓଡ଼ିଆ ମୌଳିକ ନାଟକ ଧୀରେ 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 ହଟିଯାଉଛି। ଆମେ ନାଟକରେ ଅଭିନେତା ବାହାରୁଛନ୍ତି, ନିର୍ଦ୍ଦେଶକ ବାହାରୁଛନ୍ତି, କିନ୍ତୁ ରାଇଟର, ଓଡ଼ିଆର ଯେଉଁ ସଂସ୍କୃତି, ପରମ୍ପରା, ଐତିହ୍ୟ, ଗୁଣ, ଗାରିମା ଯାହା ବି ଅଛି, ତାକୁ କେମିତି ମଞ୍ଚରେ ସେ ତାର ଲେଖନୀ ମୁନରୁ ଜନ୍ମ ଦେବ, ସେ ଦିଗରେ ମଧ୍ୟ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଯତ୍ନବାନ ଏବଂ କୌଶଳୀ ଭାଷାକୁ ନେଇକି ସାର୍ ଆପଣ କ'ଣ କହିବେ? କାରଣ କୌଶଳୀ ଭାଷାକୁ ସମ୍ବିଧାନର 8ମ ପରିଚ୍ଛେଦରେ ସ୍ଥାନ ଦେବା ପାଇଁ ଯେମିତି ସରକାରଙ୍କର ଦାବି ରହିଆସିଛି, ବାରମ୍ବାର ଦାବି କରୁଛନ୍ତି, ସେମିତି ପଶ୍ଚିମ ଓଡ଼ିଶାରେ କୌଶଳୀ ଭାଷାକୁ ନେଇକି ମଧ୍ୟ ନାଟକ ପରିବେଷଣ ହେଉଛି ବା ମଞ୍ଚସ୍ଥ ହେଉଛି। ଭାଷା ଯେଉଁ ଅଞ୍ଚଳର ନାଟକ ସେହି ଅଞ୍ଚଳର ଭାଷା ଯଦି ସ୍ଥାନ ପାଉଛି, ଟିକେ ଲୋକଙ୍କର ଆଦୃତି ଅଧିକ ରହୁଛି, କାରଣ ପଶ୍ଚିମ ଓଡ଼ିଶାର ଭାଷା ଟିକେ ନିଆରା, ପରମ୍ପରା ଟିକେ ନିଆରା, ସଂସ୍କୃତି ଟିକେ ନିଆରା। ନିଶ୍ଚିତ ଭାବରେ ନାଟକର କୌଣସି ଭାଷା ନାହିଁ, ମୁଁ ସେଇଟା ଆପଣଙ୍କୁ ପ୍ରଥମେ କ୍ଲିୟର କରିଦେଉଛି, ନାଟକର କୌଣସି ଭାଷା ନାହିଁ। କିନ୍ତୁ କୌଶଳୀ ଭାଷାରେ ଯେତେବେଳେ ବି ନାଟକ ମଞ୍ଚସ୍ଥ ହେଉଛି, ଧୀରେ ଧୀରେ ଲୋକ ତାଙ୍କୁ ଭଲ ପାଇବା ଆରମ୍ଭ କରିଛନ୍ତି। ଏବେ ବିଗତ ଦିନମାନଙ୍କରେ ଆପଣ, ମୁଁ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଆୟୋଜନ କରିଥିଲୁ ଆମେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଏଇ 19-23 ତାରିଖ ଭିତରେ ସେଇଠି ବଲାଙ୍ଗୀର ଗୋଟେ ନାଟକ ଆଣିଥିଲେ NHDN ରାମଚନ୍ଦ୍ର ସାହୁ, ବ୍ରଜେନ୍ଦ୍ର ନାୟକ ଆଣିଥିଲେ ଆପଣଙ୍କର ପାଗଲ ହେଇଯିବ ନାଟକ, ଏବଂ ରାଉରକେଲାରୁ, ପୁରୀରୁ, ଭୁବନେଶ୍ୱରରୁ ସୋନିବାବୁ ନାଟକ ମଞ୍ଚସ୍ଥ କରିଥିଲେ। ଇଟ୍ସ ଏ ମିକ୍ସ ବ୍ୟାଗ୍ ଅଲ୍ ଟୁଗେଦର। ଗୋଟିଏ ଜିନିଷ ହେଲା ଯେ ନାଟକର ଭାଷା କିମ୍ବା ତା'ର କୌଣସି ଜିନିଷ ଏତେ ପ୍ରଭାବଶାଳୀ ହୋଇପାରେନି ଯେତେବେଳେ ତା'ର କନସେପ୍ଟଟା, ତା'ର ଅଭିନୟ ଚାତୁର୍ଯ୍ୟ, ତା'ର ନିର୍ଦ୍ଦେଶନା
मंचायन जो जो ढंग रे आपण दर्शक कहानी एक्चुअली कोन रहू छ कहानी कोन रहू छ प्रेजेंटेशन शैली सेटा इम्पोर्टेंट एवं निश्चित भाव रे कोसळी नाटक रे एबे धीरे धीरे लोकों को आग्रह बढ़लाणी सेठी अनेक युव नाट्यकार भी बाहर निर्देशक भी बाहर एवं खुशी एवं सुभाष प्रधान बरग झारसुगुड़ा जिलार तार नाटक लाल पायन भारंगम रे मध्ये सिलेक्ट हेतिला एवं बहुत आदृत भी हेतिला भविष्यत आपण कोन देखंती वर्तमान समय जने कलाकार रो आउ निर्देशक रो भविष्यत कोन अछि भविष्यत निश्चित भाव रे उज्जवल एवं मु गुटे कथा आमे चेष्टा करिवा जदि ताकु जीवन आ जीविका को जदि आमे कनेक्ट करि परिवा ताहाले भविष्यत आउरी उज्जवलमय हेबो सर आ गोटे कथा आपण कहे सब बेले कहै छथि अनेक इंटरव्यू रे मध्ये कहै छथि कि नाट्यकार नथिले अभिनेता निर्देशकंकर कल्पना मध्ये असंभव एक कथा को सर केते दूर आपण नाटकटी आरंभ हुए नाट्यकार रो लेखनी मुनरु आ नाटकटी सरे दर्शक रो करताली रे एई करताली आ लेखनी मुन भितरे अभिनेता निर्देशक मंचशिल्पी समस्त रहिबे नाटक इज ए थिएटर इज ए कंपोजिट आर्ट आपण भी जदि मुझे आपन कहली आप पूर्व आम आलोचना करूँ सार लोक जाऊँच कि थिएटर को मुझे कौन कहली आपण भी आसतु आपण को देखी आउ चारज आसवे आ तो इट्स ए टोटली ए कंपोजिट आर्ट आम समस्त मिसी नाटक को लोकों नाटक प्रति जो भल पाइबा आदृति केमती बढ़िबो सर आम से दिगरे जदि भल नाटक करिवे आपण जदि भल नाटक करिवे ताहाले लोकों द्वारा ता आदृत हबो आउ आपण गुटे नाटक देखि आसिबे आपण को गुटे मन उणा हे जिवो आपण गुटे भाराकांत होइकि थिएटर रु फेरिबे ताहाले आपण नेक्स्ट दिन नाटक देखि आसिबे तो भल नाटक गुणात्मक नाटक क्वालिटी नाटक जदि आमे जिते प्रयास करिबा लोकों को देवा पई ताहाले निश्चित भाव रे ता ग्रहण हबो आज्ञा सर गुटे बहुत भल कथा कहिले जे नाटक रो थीम ता भल हेबा दरकार रुचि जो जो भाई नहीं दर्शक जाऊँगी थिएटर को आत्मसंतुष्टि मिलवा दरकार जाइए से आ चार पांच जन को कह नाटकटी भल होता आम पुणि थे देखापी जा बहुत बढ़िया भल कथा कहले सर आउ गोटे कथा कि जमती आम आलोचना करूँ कि लोकंर भल पाइबा धीरे धीरे आग को बढ़ नाटक कहानी जदि सेमती रचना हुए लोक आहरी भल पाइबे आसवाक मन भी बढ़ कितु सर आज जेनेसन पा क्षेत्र में कला प्रति से भल पाइबा से आदृति आपण केते देखुछन्ते कला को भल पाइबा एवं तांकर जो इंक्लिनेशन ता निश्चित भाव अच्छी किंतु आपण बेले बेले मो मन स्वतः प्रश्न उठे जणे इंजीनियरिंग कॉलेज रे पाठ पढ़ला जणे मेडिकल कॉलेज रे पाठ पढ़ला इवन जणे बीएड भी कला से मानसिक स्तर रे प्रस्तुत अच्छी जे से बीएड पास कला पर शिक्षक हबो इंजीनियरिंग पास कला पर इंजीनियर हबो किंतु उत्कल संगीत महाविद्यालय हो नेशनल स्कूल ऑफ ड्रामा हो जो पास आउट कला परे आमे इते स्कोप नाई जे मुझे पास ग्रेजुएट हेबी कौन स्कूल किंबा कॉलेज किंबा कौन अनुष्ठान में मुझे चाकरी पाइबि देयर इज नो ग्यारंटी आमको से दिगरे जदि आमे किसी स्कोप क्रिएट करि परिबा भविष्य इन एनी फर्म इट कुड बी इन एनी फर्म मु कहूनी जे सरकारी चाकरी केवल बोली प्राइवेट सेक्टर भी हो जे कौन सेक्टर जदि गोटे स्कोप आम क्रिएट करें आउरी भी आम युवपीढ़ी को ए दिगरे आकृष्ट कर हजार जन पाठ पढ़ले दुई तीन जन विद्वान बाहर कि प्रसिद्धि लाभ किंतु पेट पाटणापी एवं निहाती भाव में गोटे स्कोप क्रिएट कले ए दिगरे आहरी भी आम युवपीढ़ी को आकृष्ट कर आलोचना कले ओडिशा रे नाटक स्थिति कौन गोटे कलाकार भविष्य कौन रोचे निर्देशक भविष्य कौन रोचे अनेक किसी प्रसंग आलोचना कर सारे एवं टी आप पारिवारिक जीवन को आसवा जमती आपड़ कहते आप कलाहांडी भवानीपाटनार आसी एवं भुवनेश्वर पर्यंत आपणकर जो लंबा यात्रा उत्थान पतन संघर्ष सब किछि आपण देखिछन्ति एबे परिवार रे के की अछन्ति ओ आपणकु आगो को बढ़िबा पई परिवार रु केते सपोर्ट मिलुछि प्रेरणा केते मिलुछि मोर गोटिए स्त्री गोटिए झियो एवं परिवार निश्चित भाव रे सबबेले मोर सहधर्मिणी मते उत्साह प्रदान करन्ति एवं सबबेले ए दिगरे आगो को बढ़िया पई गोटिए सहधर्मिणी कार्यक्रम करन्ति एवं मो परिवार रे मो भाई माने मो भाउजो माने एवं स्वर्ग रे मो बापा माँ मत सब आशीर्वाद करती एंटर आम परिवार गोटे बड़ परिवार मोर जी रिलेटिव्स भी अच्छा फ्रेंड्स अच्छा समस्ते मत सब प्रोत्साहन दिखती ए दिगरे विशेषकर नाटक काम करने सब प्रोत्साहन परिवार लोक नाटक को भल पाते ना नहीं नाटक देखापी जाती ना नहीं सब जाती मो स्त्री सब नाटक देखापी जाए मो भाई मैंने मो भाउज मैंने एवं मोर काका पुओ जिते अच्छा समस्त नाटक भल पाती
निश्चित भाव में आम जो बड़े अवांछित कुरुक्षेत्र नाटक अध्यापक मनोज रथंकर रचित नाटक मोर निर्देशित सेटा आम कलिकता को नाटक करिया जाइथिलु एवं जिते बड़े आम प्रथम दिन से उत्सव ओडिया नाटक समारोह कार्यक्रम आम जाइथिलु नाटक करिवापें सेठी जिते बड़े आम नाटक प्रदर्शन कलु ओडिया भाषा रे नाटक प्रदर्शन कलु बंगाली दर्शक मानथिले आपण विश्वास करिवेनि एंटायर नाटक सरला परे भी जो बंगाली माने मंच ऊपर को आसिकिरी आमको ओडिया रे बहुत भलो हेछि जो कहिले सेटा मो पई मु भाबिली जोटा आपन को किछि समय पूर्व कहुतली जे नाटक रो कोनोसी भाषा नै जदि आपनो गुणात्मक नाटक मंच ऊपर देबे दर्शक को हृदय को छुइबे ताले दर्शक निश्चित भाव रे आपन को आपणैबे ठीक से ही दिन मुझे भाविली जे गोटे लैबोरेटरी जमी रिजल्ट पाइला पर जाने जे नाटक कौन सी भाषा नहीं से मुझे फिल कर पारि प्रकृत नाटक कौन सी भाषा नहीं बंगाली माने बहुत भल अच्छी जो कहले दैट वाज मेमोरेबल डे फॉर मी सर जदि गोटे कलाकार परिवार कथा आम आलोचना करवा अनेक समय ओडिशा रे कलाकार परिवार माने अत्यंत दुखद स्थिति रे समय काटंती दुर्विष्ह जीवन हो जाए एवं जमी आम कोरोनार समय देखुचु किसीटा परिवार बहुत अभाव असुविधा चलुंट आउ गोटे कथा सर जे जो मैंने अभिनय करुँच पर आगामी पीढ़ी मैंने जबड़ी धरी अभिनय इंटरेस्ट रोचे करुँचा किसीटा सुविधा सुजोग अच्छी परवर्त समय से कमी भत्ता मिल पार किसीटा राज्य सरकार स्कीम्रे इनवल्व करेंगे से भाई किसीटा रोचे सर देखंतु विशेषकर यहाँ लोककला आपणकर सारा ओडिशा रे आपण जितकी लोककला अच्छी हरहरी आर्ट फॉर्म जहाँ कहते हजार रु ऊर्ध आर्ट फॉर्म अच्छी दासकाटिया पालाठू आरंभ कर संकीर्तन आपणकर डालखाई दुलदुली अनेक लोककला अच्छी कोरोना महामारी रे जदि किए बेसी प्रभावित ताले से लोककला माने आपण विगत दिन में केवल 4000 कलाकार भत्ता पाते माननीय मुख्यमंत्री 50,000 को टार्गेट करते हरहरी 37,000 कलाकार भत्ता पाँच आशा करुच्चे आगामी दिन में आहरी भी कलाकार भत्ता बढ़ लोककला सहित जो मैंने ग्रामीण अंचल जो मैंने जड़ित जो मैंने से गाँव से कला संस्कृति को बंचापी अहर उद्यम करें हृदय चाहबू ओडिशा संगीत नाटक एकाडेमी और विनम्र नवेदन करी से भाया कलाकार मानूमें कलाकार भत्तार अंतर्भुक्त कले एटलिस्ट समानकर जीवन बंचिबो एवं से कला को समान आगे नेबा पई किछि मात्रा रे पछै आ गोटे कथा वर्तमान क्षेत्र रे जो नाटक मंच कथा में आलोचना करूचे ताको सोशल मीडिया रे मध्य टिके प्रचार प्रसार टिके आवश्यकता रहूचे कि आपण आ गोटे कथा कहिथिले कि सोशल मीडिया रे मध्य प्रख्यात शिल्पी मानकर प्रामाणिक चित्र मध्य ताको अपलोड करबा मध्य दरकार एवं लोकक पाखरे मध्य पहुंचाइबा दरकार देखंतु मु गोटे उदाहरण दोउची सिंगारी श्याम सुंदर जे ओडिसी रो माने गोटे अद्वितीय कलाकार पद्मश्री भगवान साहू जे लोककला गंजाम जिलार जे लोककला को नहीं घुड़की हो कि राधा प्रेम नीला हो सारा भारत वर्ष भाया कलाकार मानू वर्तमान जुवपीढ़ी मैंने एत जापर ना जोटा कि आम आम शिल्पी आम गर्व कार्यक्रम सोशल मीडिया पोस्ट कलु जे लेट दि पीपुल नो लेट दि यंगर जेनेसन जानतु जे हुई इज भगवान साहू हुई सिंगारी श्याम सुंदर तो से जानापर से मन भितर गोटे निश्चित भाव स्वत गोटे उत्साह जत हम जे मुझे ओडिसी गायबि कि मुझे लोककल निजक नियोजित करी तो ये दिगरे आम बहुत जत्नवान यहाँ आहरी व्यापक कर आपक करी खुशी हे जे आम गोटे वीडियो वॉल मध्य आम एकेडमी रे प्रतिष्ठा करिचु जोटी की जेतिक एकेडमी अवार्डी मैंने 1970 मसीह आज पर्यंत से मान मिनिट प्रोफाइल दूचु जे आपड़ जदि एकेडमी भितर पशिजे यू कैन नो अबाउट हिम जदि आपड़ पुणी अधिक जानिबा ओडिसा संस्कृति और परंपरा रे आधुनिकतार टिके छाप पड़ जाउचि बा टिके वेस्टर्न सभ्यता अग्रसर करुचि ए कथा रे भाबुचि आपड़ दुईमत हेबे नाही एटा भविष्यत पई भलो ना आपण भाबुचंती जे एथरु टिके विरत रहिबार आवश्यकता रहुचि आधुनिकता कोठना कोठी ओडिसा रा संस्कृति परंपरा को क्षुर्ण करुचि कि आपण केमती देखंती एटा को बिल्कुल विरत रहिबा कथा नय दि भेरी वर्ल्ड रिवील्स कंटेम्पोरारी समसामयिकता आपण 1970 मसीह जड़े जदि विजय मिश्र नाटक हे मोर सब वाहक माने कि प्रफुल्ल रथ नाटक सब पड़ी हो कि काठघोड़ा नाटक हो जेको कि रति मिश्र सीता नाटक भी हो जो समय से नाटक लिखाही से समय निर्देशक तार कल्पना
ତାର ମଞ୍ଚାୟନ ଶୈଳୀ ଅଲଗା ଥିଲା କିନ୍ତୁ 2021 ମସିହାରେ ଯଦି ଆପଣ ନାଟକ କରିବେ ତାକୁ ସମସାମୟିକ କଣ୍ଟେମ୍ପୋରାରୀ ଟଚ୍ ଦେବେ ତେବେ ଯାଇ ଯୁବପିଢ଼ି ଆକୃଷ୍ଟ ହେବେ ଆମେ ମୌଳିକତାକୁ ନଷ୍ଟ କରିବାନି କାହାଣୀଟାକୁ ନଷ୍ଟ କରିବାନି କିନ୍ତୁ ଆମେ କଣ୍ଟେମ୍ପୋରାରୀ ଟଚ୍ ଦେଲେ ତାହା ଆଦୃତ ହେବ ଲୋକଙ୍କର ରୁଚିକୁ ଦେଖିକି ମଧ୍ୟ ନାଟକର ଟିକେ ପରିବର୍ତ୍ତନର ଆବଶ୍ୟକତା ରହୁଛି କି ସେ କାହାଣୀ ହଉ ଡାଇଲଗ୍ ଡେଲିଭରି ହଉ ସେ ସବୁ ଜିନିଷରେ ଆମେ କହିବା ନିହାତି ନିହାତି ଆବଶ୍ୟକତା ଅଛି ନାଟକର ମୂଳ ମନ୍ତ୍ର ହେଲା ମନୋରଞ୍ଜନ ଯଦି ଆପଣ ଗୋଟେ ଥିଏଟରରେ ଦେଢ଼ ଘଣ୍ଟା ସମୟ କଟେଇଲେ ଏବଂ ହସିକିରି ଆସିଲେ ଆ ବଢ଼ିଆ ନାଟକଟେ ହେଇଥିଲା ତେବେ ଦ୍ୟାଟ୍ ଇଜ୍ ଦି ଅଲ୍ଟିମେଟ୍ କିନ୍ତୁ ଆପଣ ଯଦି ଭାରାକ୍ରାନ୍ତ ହେଇକି ଫେରିବେ ବହୁତ ଖରାପ ଲାଗିଲା ତାହେଲେ ଆପଣଙ୍କ ଉଦ୍ଦେଶ୍ୟ ସଫଳ ହେଉନି ତ ନା କେବଳ ନାଟକ ମନୋରଞ୍ଜନ ଧର୍ମୀ ହେବାର ଆବଶ୍ୟକତା ଅଛି ସଂସ୍କାର ଧର୍ମୀ ହେବାର ଆବଶ୍ୟକତା ଅଛି ଏବଂ ଗୋଟେ ମେସେଜ ସବୁବେଳେ ଦେବାର ଆବଶ୍ୟକତା ଅଛି ଆଜ୍ଞା ସାର୍ ଆପଣ ମେସେଜ କ'ଣ ଦେବା ପାଇଁ ଚାହିଁବେ ଆଗାମୀ ଯୁବପିଢ଼ିଙ୍କୁ ଯେଉଁମାନେ ଥିଏଟରରେ ଅଭିନୟ କରିବା ପାଇଁ ଚାହୁଁଛନ୍ତି ବା ନାଟକରେ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ କ୍ଷେତ୍ରରେ କ'ଣ ଦକ୍ଷତା ବା ଗୁଣଗୁଡ଼ିକ ଥିବାର ଆବଶ୍ୟକତା ରହୁଛି କେତେ ନିଷ୍ଠାବାନ କେତେ ସାଧନା କେତେ ଅଧବ୍ୟବସାର କରିବାର ଜରୁରୀ ରହୁଛି ବୋଲି ଆପଣ ଭାବନ୍ତି ସାର୍ କମିଟମେଣ୍ଟ ଲେବୁଲ ଆପଣ ଗୋଟିଏ ନିଶ୍ଚିତ ଭାବରେ ଯଦି କମିଟମେଣ୍ଟ ଲେବୁଲ ଟପ୍ରେ ରହିବ ତାହେଲେ ଆପଣ ନାଟକ କରିପାରିବେ ଏମିତି ଫ୍ଲୋଟିଂ ହେଇକିରି ଆସିକିରି ଦେଖିଲି ଭଲ ଲାଗିଲା ତିନିଟା ଚାରିଟା ପିଲା ଝିଅ ସାଙ୍ଗେ ମିଶି ନାଟକ କରିଦେବି ତାହେଲେ ଆପଣ ଆଗକୁ ବଢ଼ିପାରିବେନି ୟୁ ହାଭ୍ ଟୁ ବି ଏ କମିଟେଡ୍ ଥିଏଟର ପର୍ସନାଲିଟି ତେବେ ଯାଇ ଆଗକୁ ବଢ଼ିପାରିବେ ଏବଂ ମୋର ଦୃଢ଼ ବିଶ୍ୱାସ ମୋର ଆତ୍ମବିଶ୍ୱାସ ଯଦି ଆପଣ ନାଟକକୁ ଭଲ ପାଉଛନ୍ତି ତାହେଲେ ଜଣେ ଭଲ ମଣିଷ ହେବାର ଆବଶ୍ୟକତା ଅଛି ହୃଦୟରେ ଭଲ ମଣିଷ ହେଲେ ହିଁ ଆପଣ ସମାଜକୁ ଦିଗ୍ଦର୍ଶନ ଦେଇପାରିବେ ଭଲ ନାଟକ ଦେଇପାରିବେ ଖୁବ୍ ଖୁବ୍ ସୁନ୍ଦର ବାର୍ତ୍ତା ଥିଲା ସାର୍ ଆଜିର ଯୁବପିଢ଼ିଙ୍କ ପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସାର୍ ଆଜି ଆମ ପ୍ରଣାମ ଓଡ଼ିଶାରେ ଆପଣ ଆସିଲେ ଆପଣଙ୍କ ସୁନ୍ଦର ସୁନ୍ଦର ମୁହୂର୍ତ୍ତ ଆମ ସହିତ ମଧ୍ୟ ସେୟାର କରିଲେ ଅନେକ କିଛି ବାର୍ତ୍ତା ମଧ୍ୟ ଦେଲେ ଆଜିର ଯୁବପିଢ଼ି ପାଇଁ ବହୁତ ବହୁତ ଧନ୍ୟବାଦ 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 ମୋତେ ବି ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ ସମୟ ବିତେଇ ତେବେ ଦର୍ଶକ ବନ୍ଧୁ ସମୟ ସରିଛି ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ ଆମକୁ ବିଦାୟ ଦିଅନ୍ତୁ ନମସ୍କାର ନମସ୍କାର ଓଡ଼ିଶା।